नमस्कार आपण देखते अर्गस अपडेट आपस्मी प्रथम एयरलाइंस बालेश्वर जलेश्वर से ओलटिला गोरु बोझे ट्रक तीन जन व्यक्ति मृत्यु 40 गोरु मृत बस्ता बाइपास निकट दुर्घटना कंटेनर तले दुई जन चापी हो रही आशंका 100 रु ऊर्ध गोरु नहीं पश्चिमबंग जाऊला ट्रक आज विधानसभा बजेट अधिवेशन राज्य सरकार को घेरिया को विरोधी रणनीति कोविड कटका भितर सबकि पेपरलेस सुरक्षा रही 30 प्लाटून पुलिस कलाहांडी करला पाटरे हाथी मोड़क घटना आज आसवे केन्द्रीय टीम 22 तारीख जाए चलो हाथी मृत्युर कारण खोजा केन्द्र जंगल परिवेश विभाग पक्षर चारिजण विशेषज्ञ दल कर स्थित अनुध्यान महंगा ट्रिपल मर्डर घटना तदंत संपर्क में डीजीपी को चिठी लिखिले राज्य बीजेपी सभापति समीर महांति राजनैतिक हत्या विरोध में कौन कार्यानुषान श्वेतपत्र पुलिस प्रकाश करने को दावी परी हत्या मामलें महाखुलासा धरा पड़ा एसआईटी मुख्य बोथरा महामिछ अर्गस हाथ में चार्जसीट कपी तीन साखी बाबुली नायक खास कहले परी बापमा स्टेटमेंट रेकर्ड को नहीं उठिला प्रश्न धर्मशाला परे बड़ चणा रामको पाई लूट चली लघु खनिज पदार्थ माफिया को सुरक्षा देखते विधायक अमर शतपथी और सांसद शर्मिष्ठा सेठी सबु जानी चुप तहसिलदार और विभाग मंत्री मानिले मंडी समस्या सत लुचाइले लुचुनी राज्य सरकार को मिछ आंध्र बेपारी उठाऊ मौकर फायदा चाषी नुआ विपदर ना अदिनिया वर्षा एवं मोबाइल सिम आक्टिव करने बाहन डाक्तर को लगे चून 77,86,727 टंकार ठकई कटक सीडीएस सेक्टर 7 अंचल घटना साइबर थाना एतला बालेश्वर जिला जलेश्वर बस्ता थाना अंतर्गत 60 नंबर जातीय राजपथर गांधी छक निकट में दुर्घटना बोलेरो को धक्का दे 30 फुट तौक खसी पड़ा गोरु बोझे कंटेनर 40 गोरु मृत होगा सह तीन जन मृत्यु अन्य तीन जन कंटेनर तले फसी रही सूचना रही भद्रक पटु 100 रु ऊर्ध गोरु बोझे करी पश्चिमबंग अभिमुखे जाउथिबा समय रे ए मर्मतुद दुर्घटना घटुछि खबर पाई बस्ता पुलिस एवं अग्निशम विभाग घटनास्थल पहुंची उद्धार कार्य जारी रखुछि मृत्यु संख्या आहुरी बढ़ी पारे बोली सूचना रहिछे तबे फोन लाइन आम सहित जोड़ जलेश्वर आम प्रतिनिधि गोपबंधु साहू गोपबंधु जो दुर्घटना घटी जहाँ सूचना रही तीन जन व्यक्ति मृत्यु हो 40 गोरु मृत बस्ता बाइपास निकट में दुर्घटना घटे सूचना रही वर्तमान ताजा अपडेट कौन हाँ देखो विस्मी जो भाव आज सका गोरु बुझे बेआईन पश्चिम को चालन हो गोरु बुझे ट्रक एक बोलेरो को धक्का दे 30 फुट तौक एनआईजी कड़क जो 30 फुट तौक खसी पड़ा और जहाँ बर्तमान जहाँ ताजा अपडेट रही बर्तमान अग्निशम विभाग और बस्ता पुलिस आसी घटनास्थल पहुंची और अग्निशम विभाग स्थानीय लोक मान द्वारा उद्धार कार्य जारी रही तेज उद्धार कार्य समय रे जो भाई आज आम आशा करूँ जो मृत्यु संख्या बढ़ो तेज मृत्यु संख्या बढ़ी बर्तमान एक रु तीन कोई तीन जन लोक जहाँ ट्रक भितर उद्धार कर मृत्यु होने जन जो दुई जन क्या कहुच दुई जन क्या कहु ट्रक ड्राइवर और हेल्पर से घटनास्थल खसी पलिए जाते बर्तमान सुधा स्पष्ट हो जाए या भितर तीन जन ही मृतक बाहरी अन्य प्रकार आम जब कह पाखापाखि यही ट्रक बेआईन भाव 100 रु ऊर्ध गोरु चालाण होता पश्चिम बंग को दैनंदिन NH-60 जातीय राजपथ भद्रक रु पश्चिम बंग को दैनंदिन शह शह ट्रक जाए तेज जदि आम कही पार कोविड कटक भितर जो लकडाउन पड़ता जदिव गचालाण कमी था कि आज पुणी सामना को आसी गोरु मृत्यु संख्या भाव जो 40 रु अधिक टपिला विस्मी तेज यह नहीं बड़ प्रश्न उठू जो रही बालेश्वर भद्रक रु बालेश्वर चेकपोस्ट रही शेरगढ़ और पश्चिम बंगे लक्ष्मणनाथ तेज या पूर्व पाखापाखि जो बेन गोरु बुझे ट्रक अच्छी पाखापाखि 4 रु अधिक थाना क्रस करके आसपर्त पुलिस जानपरि तेज जिते सामना को घटना आसे विस्मी सेते बेले ही दुर्घटना घटी थाए दुर्घटना घटला पर ही सामना को आसता है बेआईन गोरु बोझे चालाण होची गोरु चालाण होची पश्चिम बंग को तेज एने पुलिस संपूर्ण स्थानु बाहरती कहीपर विस्मी निहत गोपबंधु बारंबार एभली घटना सामना को आसूची किंतु वर्तमान जो घटना सामना को आसी 100 रु ऊर्ध गोरु नहीं पश्चिमबंग जाऊला ट्रक गोपबंधु जानापी चाहिए जहाँ सूचना आप कंटेनर तले आहरी किसी गोरु चापी होता जहाँ सूचना आसूरी पखापाखि से गोरु चापी होता सूचना रही है और अंपटे उद्धार कार्य केत दूर तत्परता जारी रही देखो जो भाई कंटेनर भितर जो रही पाखापाखि 100 रु ऊर्ध गोरु
ଚାପି ହୋଇ ରହିଥିଲେ, ତେବେ କ୍ରେନ୍ ବଳରେ ତାକୁ ଉଠାଯିବା ପରେ ପାଖାପାଖି କେତେ ଗୋରୁ 50 ଅଧିକ ଗୋରୁ ସୁସ୍ଥ ଥିବା କ୍ଷତ ବିକ୍ଷତ ହୋଇଛନ୍ତି ଆଉ କେବେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମଧ୍ୟ ଉଦ୍ଧାର ହୋଇଛି। କିନ୍ତୁ ବର୍ତ୍ତମାନ ଯାହା ମୃତ୍ୟୁ ଗୋରୁମାନଙ୍କର ମୃତ୍ୟୁର ସଂଖ୍ୟା ଯାହା ଯଦି ଆମେ କହିବା 40 ଉର୍ଦ୍ଧ୍ୱ ହୋଇଛି ଏବଂ 3 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ନେଇ ଅଗ୍ନିଶମ ବିଭାଗ ଏବଂ ବସ୍ତା ପୋଲିସ ମଧ୍ୟ ଆଉ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସାହାଯ୍ୟରେ ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ କେତେ ଗୋରୁ ମୃତ୍ୟୁହାତ ହୋଇଛନ୍ତି। ଗୋପବନ୍ଧୁ, ଏଥିରେ 2-2 ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯଦି କହିବା କି ଗୋରୁ ବୋଝେଇ ଟ୍ରକ୍ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହୋଇଛି, ଅନ୍ୟପଟେ ଯେଉଁଭଳି ଭାବରେ ବିନା କୌଣସି ଇଏରେ ଗୋରୁମାନଙ୍କୁ ନେଇକି ଚାଲାଣ କରାଯାଉଛି ତାକୁ ନେଇ 2-2 ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଲୁଚି ଛପି କାର୍ଯ୍ୟ କରାଯାଉଛି, ଅନ୍ୟପଟେ ଆକ୍ସିଡେଣ୍ଟ ହୋଇଛି, 40 ଗୋରୁଙ୍କର ଏକ ପ୍ରକାର ମୃତ ହୋଇଥିବା ବେଳେ 3 ଜଣ ବ୍ୟକ୍ତି ମଧ୍ୟ ମୃତ ହୋଇଛନ୍ତି, ଆଉ କିଛି ବ୍ୟକ୍ତି ଆହତ ହୋଇଥିବା ସୂଚନା ରହିଛି କି? ନାଇଁ, ଆହତ ଯେତେବେଳେ ଆମେ ସାମ୍ନା ଯେତେବେଳେ ପ୍ରଥମ ଖବର ଆମେ ଦେଇଥିଲୁ ଗୋଟିଏ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ହେଲେ, ପରବର୍ତ୍ତୀ ସମୟରେ କିଛି ଲୋକ ଚାପି ହେଇଯାଇଥିବାର ମଧ୍ୟ ସୂଚନା ରହିଥିଲା। ତେବେ ଯୋଉଭଳି ଭାବେ ପ୍ରଥମିକ ପର୍ଯ୍ୟାୟରେ 6 ଜଣ ଥିଲେ ଗାଡ଼ିରେ, କିନ୍ତୁ ବର୍ତ୍ତମାନ ସେମାନେ 3 ଜଣ ଚମ୍ପଟ ମାରିଛନ୍ତି। ଯୋଉମାନେ ଡ୍ରାଇଭର ହେଲ୍ପର ଯୋଉମାନେ ଗାଡ଼ିର କେବିନ୍ ଭିତରେ ଥିଲେ ସେମାନେ ଆଉ ଯୋଉମାନେ ଗାଡ଼ିର ଯୋଉ ଗୋରୁମାନଙ୍କର ରକ୍ଷଣାବେକ୍ଷଣ ଯେ 3 ଜଣ ଲୋକ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କର ମୃତଦେହ ବସ୍ତା ପୋଲିସ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ନିହାତି ଭାବରେ ଆପଣ ମଧ୍ୟ ସେ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଆମକୁ ସେ ନେଇ ଅଧିକ ଅପଡେଟ୍ ଦେବେ। ବହୁତ ଧନ୍ୟବାଦ ଗୋପବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି ତୟାର କରିଛନ୍ତି ବିରୋଧୀ। ପରୀ, ଚାଷୀ, ମହଙ୍ଗା ମୋଡ଼, ସୀମା ବିବାଦ, ଆଇନ ଶୃଙ୍ଖଳା, ମଣ୍ଡି ସମସ୍ୟା ଓ ଖଣି ଦୁର୍ନୀତିକୁ ମୁଦ୍ଦା କରିବ ବିଜେପି। ଲିଙ୍ଗରାଜ ପୁରୀ ମନ୍ଦିର ବାଇଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ବେଳେ 80 ବିଧାୟକଙ୍କ ପଟୁଆରା ନେବା ପ୍ରସଙ୍ଗ ବି ଗୃହରେ ଉଠିବ। କଂଗ୍ରେସ ବି ଆଇନ ଶୃଙ୍ଖଳା, ବେକାରୀ, ଶିକ୍ଷା ଓ ଚାଷୀଙ୍କ କଥା ଉଠାଇବ। ଅନ୍ୟପଟେ କୋଭିଡ୍ର ଭୟାବହତା ସମ୍ପୂର୍ଣ୍ଣ କମିନି, ସେଥିପାଇଁ ଏଥର ବି କଟକଣା ଭିତରୁ ଚାଲିବ ଗୃହ କାର୍ଯ୍ୟ। ଚଳିତ ଥର ରହିବ ପ୍ରଶ୍ନ ଓ ଶୂନ୍ୟକାଳ, ଏହା ସହ ତାରକା ପ୍ରଶ୍ନ ମଧ୍ୟ ପଚାରି ପାରିବେ ବିଧାୟକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥର ମୁଲତବୀ ପ୍ରସ୍ତାବ ଆଲୋଚନା 1.5 ଘଣ୍ଟା ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ 10:30 ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 4:00-6:00 ପର୍ଯ୍ୟନ୍ତ ଚାଲିବ। ଯେଉଁଦିନ ସେସନର ସ୍ପେଶାଲ ଦିନ ରହିଥିବ ସେହିଦିନ କେବଳ ସନ୍ଧ୍ୟା 7:00 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ସେହିପରି ବଜେଟ୍ ଅଧିବେଶନ ବେଳେ ପରିସର ଭିତର ଓ ବାହାର ଜଗିବେ 30 ପ୍ଲାଟୁନ୍ ଫୋର୍ସ। ବିଧାନସଭା ଭିତରେ ସାଧା ପୋଷାକରେ ରହିବେ ଗୁଇନ୍ଦା ଅଧିକାରୀ, ବାହାରେ ରହିବେ ସଶସ୍ତ୍ର ପୋଲିସ ବାହିନୀ। ଆତ୍ମାହୁତି ଉଦ୍ୟମ ରୋକିବା ଉପରେ ରହିବ ଫୋକସ୍। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ଦିବ୍ୟ, ଅଧିକା ଅପଡେଟ୍ କ'ଣ ରହିଛି? ଯାହା ସୂଚନା ମଧ୍ୟ ଆସିଛି 2 ସେସନରେ କରାଯିବ ଯେଉଁଭଳି ଭାବରେ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ପରବର୍ତ୍ତୀ ବୁଲେଟିନ୍ରେ, ପୂର୍ବ ବୁଲେଟିନ୍ରେ। ତେବେ ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ରାଜ୍ୟ ସରକାରଙ୍କୁ ଘେରିବାକୁ ବିରୋଧୀ ପୂରାପୂରି ରଣନୀତି ତୟାର କରିଛନ୍ତି। ଦେଖନ୍ତୁ ବିସ୍ମିନ, ସେମାନେ ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ମୁଁ ଯେମିତି ଆପଣଙ୍କୁ ପୂର୍ବ ବୁଲେଟିନ୍ରେ କହୁଥିଲି, 2 ପର୍ଯ୍ୟାୟରେ ଏହି ସେସନ୍ ରହିଛି। ପ୍ରଥମ ପର୍ଯ୍ୟାୟ ରହିଛି ଆଜିଠୁ ଆରମ୍ଭ ହେବ, 28 ପର୍ଯ୍ୟନ୍ତ ପ୍ରଥମ ସେସନ୍ ଚାଲିବ। ସେକେଣ୍ଡ ସେସନ୍ ରହିଛି ମାର୍ଚ୍ଚ 12 ତାରିଖରୁ ଅପ୍ରେଲ 9 ତାରିଖ ପର୍ଯ୍ୟନ୍ତ ସେକେଣ୍ଡ ସେସନ୍ ରହିଛି। ସର୍ବମୋଟ 31 କାର୍ଯ୍ୟ ଦିବସ ଏହାର ଭିତରେ ରହିଛି। ଏବଂ ଅନ୍ୟପଟେ ଦେଖିବେ, ଏଥର ସମ୍ପୂର୍ଣ୍ଣ ପେପରଲେସ୍ କରାଯାଇଛି ବିଧାନସଭାକୁ, ଏବଂ କେବଳ ବିଧାୟକମାନଙ୍କୁ ହାର୍ଡ଼ କପି ଦିଆଯିବ, ବାକି ସମସ୍ତେ ନେଭା ଆପ୍ ଜରିଆରେ ବିଧାନସଭାର ସମସ୍ତ ତଥ୍ୟ ଜାଣିପାରିବେ। ତା ସହିତ ଯେହେତୁ କୋଭିଡ୍ କଟକଣା ଭିତରେ ଚଳିତ ଥର ମଧ୍ୟ ବିଧାନସଭା ଯେଉଁ ବଜେଟ୍ ଅଧିବେଶନ କରାହେଉଛି, ସେଥିପାଇଁ ଅନେକ କିଛି କଟକଣା ରହିଛି। ଯେମିତିକି ଆପଣ ପୂର୍ବରୁ ଜାଣିଥିଲେ, ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ତା ସହିତ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ରହିଛନ୍ତି ଏବଂ ବିଧାନସଭା କର୍ମଚାରୀ ସମସ୍ତ କୋଭିଡ୍ ଟେଷ୍ଟ କରାହେଇଛି। ଯେଉଁମାନଙ୍କର ନେଗେଟିଭ୍ ଆସିଛି ସେମାନଙ୍କୁ ହିଁ କେବଳ ଏଣ୍ଟ୍ରି କରାହେଉଛି। ତା ସହିତ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗ୍ୟାଲେରୀ ଭିତରକୁ ଆଲାଉ ନାହିଁ, ଅର୍ଥାତ୍ ତାଙ୍କୁ ପରମିସନ୍ ଦିଆଯାଇନି। ତା ସହିତ ଆପଣ ଦେଖିବେ, ଏ ଯେଉଁ କଟକଣା ଭିତରେ କିଛିଟା ନିୟମ ମଧ୍ୟ କୋହଳ କରାହେଇଛି। ପ୍ରଥମ ଥର ପାଇଁ 2 ସେସନ୍ ପରେ ପ୍ରଥମ ଥର ପାଇଁ ପ୍ରଶ୍ନକାଳ ରଖାହେଇଛି। ତା ସହିତ ତାରକା ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରିପାରିବେ, ଶୂନ୍ୟକାଳ ରହିବ। ତା ସହିତ ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନାକୁ ଘଣ୍ଟେ ବଦଳରେ 1.5 ଘଣ୍ଟା କରାହେଇଛି, କାରଣ ବିରୋଧୀମାନଙ୍କ ଦାବି ଥିଲା ଏଇ ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ଅନେକ ପ୍ରସଙ୍ଗ ରହିଯାଉଛି, ଆଲୋଚନା ହୋଇପାରୁନି ଏବଂ ଉପଯୁକ୍ତ ସମୟ ମିଳୁନି, ସେଥିପାଇଁ 1.5 ଘଣ୍ଟା କରାହେଇଛି ମୁଲତବୀ ପ୍ରସ୍ତାବ। ଆଜି ପ୍ରଥମ ଦିନର ଯାହା କାର୍ଯ୍ୟ ଅବଧି ରହିଛି, ମୁଁ ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ଦେବାକୁ ଚାହିଁବି। ଆଜି ପ୍ରଥମ ଦିନରେ ଦିନ 11:00 ବେଳେ ହିଁ ଗୃହ
आज आरंभ हम प्रथम राज्यपाल गार्ड ऑफ ऑनर दिजिव तापर समय राज्यपाल अभिभाषण रही परवर्ती समय जो मैंने दिवंगत नेता रही गृहर तक उद्देश्य कहींपर शोक प्रस्ताव आगत करवर्त समय राज्यपाल अभिभाषण पर धन्यवाद प्रस्ताव आगत कर शोक प्रस्ताव उपर धन्यवाद प्रस्ताव आगत करसूची रही आज दिन तमाम अंपटे आप देखिए विधानसभा जो रही कटकणा को आहरी कड़ाकड़ी कराई कारण गत काली आप जानते जो भाव में जड़े व्यक्ति रही आठ आत्महुति उद्यम करते से दृष्टिकोण प्रत्येक थर जो भाई आत्महुति उद्यम विधानसभा सम्मुखें बढ़ू दृष्टि रखी कटकणा को आहरी कड़ाकड़ी कराई विधानसभा 30 प्लाटून फोर्स मुतयन कराई विधानसभा बाहर गुईंदा विभाग अधिकारी मैंने साधा पोशाक रे भितर कि पुलिस अधिकारी मैंने सशस्त्र पुलिस अधिकारी से रही कहुई सबुठ बड़ कथा होथर कि रास्ता को डायभरसन को चेंज कराई मुझक देखा चाहिए कैमेरा पर्सन सनातन कह देखे पूरा संपूर्ण ये रास्ता रही पीएमजी ठू आरंभ कर एजी स्क्वायर पर्यंत पूरा संपूर्ण रास्ता को बैरिकेड जोगे सील कराई रास्त सर्वसाधारण कौन व्यक्ति आसपर ना सर्वसाधारण रास्ता को बंद कराई जो मैंने आसुंच आचार्य विहार पटु से केशरी पाखर जो रही लेफ्ट साइड को जो रास्ता रही सेपटे जावाको जो मैंने एपटे एजी साइड्रु आसवे से जयदोहन देकर दुईट पार्श्व रही सेपट को जी अंपटे जो मैंने पीएमजी साइड्रु आस से माने पीएमजी साइट्रु जो रही पोस्टल रही से ही पर्यंत ही आसपर से अन्य जगह को जवाब पड़ो अंपटे आप जानते पावर हाउस छक कि 120 बाटालियन यू जो मैंने आठ बारण कराई से पावर हाउस छकु सीधा सड़क राजभवन अभिमुखे जिबे से पटु ही बुलिकी आसवे तो यह भाव में रास्ता को कटका कराई रास्ता पर कटका कराई कारण जो भाव में गत सेसन में आप देखते परीर माँ हूँ परीर बापा हूँ कि चाषी मैंने हूँ और अंपटे आप देखिए जगत सिंहपुर से जो माँ जड़े जो न्याय नपाई से आसते विधानसभा सम्मुख को आत्महुति उद्यम देवा तो वर्तमान पुलिस प्रशासन गोटे बड़ चैलेंज हो जो मैंने आसुँचान कि रोक जा विधानसभा सम्मुखें ये जो अघटन घटू रोकने पुलिस प्रशासन आगे बड़ चैलेंज सृष्टि होता सहित आप जानते चलित थर बजेट अधिवेशन आरंभ जो आज हो 22 तारीख में बजेट आगत कर अर्थमंत्री निरंजन पूजारी बजेट आगत करेंगे प्राय 170,000 कोटी टंका बजेट आगत करा मंत्रिपरिषद बैठक में अनुमोदित निश्चित भाव में समस्त फोकस रेव सेक्टर को गुरुत्व देखते सरकार और क्यों क्यों सेक्टर उपर सरकार फोकस रोचे ता सहित जेहतु कोविड वर्तमान परिस्थिति रही समय स्वास्थ्य विभाग को अधिक गुरुत्व दिजा आलोचना हो सबुठ बड़ कथा जेहतु पेपरलेस कराई बजेट हो कि यू संक्रांत जो सब तथ्य संपूर्ण भाव नेभा आप जरिया मिली बाचस्पति गत काली सारी कितु यार भितर सब बड़ प्रसंग हे जे चलित अधिवेशन रे विरोधी मानक पाखे लंबा प्रसंग रही लंबा प्रसंग धरी विधानसभा भितर को जी सरकार को घेरियापी पूरा रणनीति प्रस्तुत करते गत कालीर जो प्रत्येक दल विधायक दल बैठक थी विशेषकर बीजेपी जो विधायक दल बैठक थी आप देखिए जो थे निर्धारित हो प्रसंग हो कि महांगार जो डबल मर्डर अर्थात राजनैतिक हिंसा बढ़ी चलती वर्तमान सुधा ये पंचायत इलेक्शन 2017 पंचायत इलेक्शन पर आज पर्यंत 22 राजनैतिक हिंसा राज्य में घटी नहीं सरकार को प्रश्न करेंगे विशेषकर महांगा डबल मर्डर घटन मंत्री प्रताप जेना भूमिका और मंत्री प्रताप जेना जो रही एफआईआर ना रही 13 नंबर हिसाब से ना रही प्रश्न करेंगे ता सहित परिघटना और अंपटे सीमा बिवाद को नहीं वर्तमान जो तुम्बी तोफान हो सीमा बिवाद को नहीं आंध्र गोटे प्रकार अड़ी बसी जो तीनोटी गाँ गंजे पदर हो कि पाटुसेनेरी हो कि अन्य जो गोटे गाँ रही तीनोट गाँ को जो पंचायत रही निर्वाचन करवा सेठिकार लोक मानक निज आकर्षित करवा क्यों ना क्योंकि प्रशासन विफल होती पहुँचापी ए प्रसंग उठाए गृह अंपटे मंडी समस्या सब गुरुत्वपूर्ण समस्या हो राज्य में प्रत्येक वर्ष मंडी समस्या देखापर भी सरकार एना कौन दिग्गर विफल होती समाधान करें मंडी समस्या नहीं सारा पश्चिम ओडिशा रे ताती रही कृषक मान भर असंतोष रही एने बीजेपी मंडी चलो अभियान करे रही राज्य प्रभारी ठू आरंभ कर राज्य सभापति समस्ते मंडी में रात्रि जापन करते प्रसंग नहीं सीधा सड़क चाषी को भेटी समस्या विषय में पचारि बुझी वर्तमान समय मंडी समस्या को बीजेपी गृह उत्थापन कर कारी समस्या निजुक्ति प्रसंग एसबू प्रसंग उठाइब गृह बीजेपी अंपटे कांग्रेस सामान प्रसंग आप देखिए कांग्रेस जहाँ गत काली बैठक थी विधायक दल बैठक से विधायक दल ये रही नेता नरसिंह मिश्र कहवा कथा
ପଶ୍ଚିମବଙ୍ଗ ବାଲି ନେଇଯାଉଛି ଏବଂ ଅନ୍ୟପଟେ ଛତିଶଗଡ଼ ପାଣି ନେଇଯାଉଛି ଆମର ଏବଂ ଏପଟେ ଆନ୍ଧ୍ର ଆମ ଜମି ନେଇଯାଉଛି ପାଣି ବାଲି ଜମି ଏଭଳି ଭାବରେ ସରକାରଙ୍କର ଯେହେତୁ ମନୋଭାବ ରହୁନି ସରକାର ଯେହେତୁ ସଠିକ୍ ଢଙ୍ଗରେ ପରିଚାଳନା କରିପାରୁନାହାନ୍ତି ଏବଂ ପ୍ରତ୍ୟେକ ଦିଗକୁ ଦେଖୁନାହାନ୍ତି ସେଥିପାଇଁ ପଶ୍ଚିମବଙ୍ଗ ହେଉ ଆନ୍ଧ୍ର ହେଉ କିମ୍ବା ଛତିଶଗଡ଼ ହେଉ ସେମାନେ ଆମର ଯେଉଁ ରହିଛି ପ୍ରତ୍ୟେକଟି ଜିନିଷ ତା'ପରେ କବ୍ଜା ଜମାଉଛନ୍ତି ସେ ଦୃଷ୍ଟିକୋଣରୁ ସରକାରଙ୍କୁ ସେମାନେ ଘେରିବେ ଏବଂ ପ୍ରଶ୍ନ ପଚାରିବେ କାହିଁକି ସରକାର ସବୁ ଦିଗକୁ ଦେଖୁନାହାନ୍ତି କାହିଁକି ଏଭଳି ସମସ୍ୟା ଉତ୍ପନ୍ନ ହେଉଛି ସରକାର କାହିଁକି ତାକୁ ସଠିକ୍ ଢଙ୍ଗରେ ନିଭାଉନାହାନ୍ତି ଅନ୍ୟ ନିହାତି ଦିବ୍ୟା ଆଉ କିଛି ସମୟର ଅପେକ୍ଷା ତାପରେ ମଧ୍ୟ ସମସ୍ତ ନଜର ରହିବ କାହିଁକିନା ବିରୋଧୀମାନଙ୍କ ପାଖରେ ଆଜି ଲମ୍ବା ପ୍ରସଙ୍ଗ ରହିଛି ଯାହାକୁ ନେଇ ସରକାରଙ୍କୁ ଆଜି ଘେରିବେ ବିରୋଧୀ ବହୁତ ଧନ୍ୟବାଦ ଦିବ୍ୟା ଆପଣ ସମସ୍ତ ସୂଚନା ପାଇଁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ମଦ ନିଶାରେ ମାଆକୁ ହତ୍ୟା କଲା ପୁଅ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମେରିପୁର ଗ୍ରାମରେ ଗ୍ରାମର ଜଗବନ୍ଧୁ ଶିଅଳ ବିଳମ୍ବିତ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ ଏହି ସମୟରେ ମା ମଣି ଶିଅଳଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଠେଙ୍ଗା ଏବଂ କତାରେ ପ୍ରଥମେ ବାପା ଏବଂ ଭଉଣୀକୁ ଆକ୍ରମଣ କରିଥିଲେ ବାପା ଏବଂ ଭଉଣୀ ଭୟଭୀତ ହୋଇ ବାହାରକୁ ପଳାଇ ଯାଇଥିଲେ ପରେ ଜଗବନ୍ଧୁ ନିଜ ମାଆଙ୍କୁ ଆକ୍ରମଣ କରିଥିଲେ ଫଳରେ ଘଟଣାସ୍ଥଳରେ ମାଆଙ୍କ ମୃତ୍ୟୁ ଘଟିଛି ଆକ୍ରମଣ କରି ଜଗବନ୍ଧୁ ଫେରାର ହୋଇଯାଇଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ରାତିରେ ତାକୁ ମାରିଦେଇଛି ବେଳ ଅଧାରେ ପିଟିଛି ମୋ ବାପାକୁ ମୋ ମାଆକୁ କବାଟ ଦେଇ ଘର ନୁଚିଥିଲେ ଆମେ ଛାଡ଼ିବାରେ ପଳେଇନୁ ସକାଳୁ ଉଠିକି ଆସିଲା ବେଳକୁ ମାରିଦେଇଛି ତମେ କିଏ ହବ ମୁଁ ତା ଭଉଣୀ ହାଣିଛି ପରା କଥା କଥା ଘସିକି ରଖିଥିଲା କାଲି ବେଳ କଥା ସେଇଟା ହାଣିଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ସଞ୍ଜୟ ମହାଲିକ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସ୍ୱର ପ୍ରତିନିଧି ସଞ୍ଜୟ ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ମଦ ନିଶାରେ ମାଆକୁ ହତ୍ୟା କଲା ପୁଅ ଏ ଘଟଣା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଛି କାହିଁକିନା ଯେଉଁଭଳି ଭାବରେ ମଦ କାରବାର ଚାଲିଛି ତାର କେଉଁଠି କେଉଁଠି ଏଭଳି ରୂପ ମଧ୍ୟ ଦେଖିବାକୁ ମିଳୁଛି ତେବେ ପ୍ରଥମେ କୁହନ୍ତୁ ପୁରା ଘଟଣା ସହିତ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି ଯିଏ ଫେରାର ଅଛନ୍ତି ସେ ବର୍ତ୍ତମାନ ଧରା ପଡ଼ିଲାଣି ନା ନାହିଁ ଦେଖନ୍ତୁ ବିସ୍ମି ଯେଉଁ ଗତକାଲି ରାତିର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖଇରା ଥାନା ମିହିରପୁର ଗ୍ରାମର ଯେଉଁ ଘଟଣାକୁ ନେଇ ସାରା ଅଞ୍ଚଳ ତଥା ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେଉଁଭଳି ଭାବରେ ଜଣେ ପୁଅ ନିଶାସକ୍ତ ଅଭାବରେ ବଳରେ ମାଆକୁ ହତ୍ୟା କରିଛି ତେବେ ଘଟଣାର ମୁଖ୍ୟ କାରଣ ରହିଛି ଗତକାଲି ରାତିରେ ଯେତେବେଳେ ଗ୍ରାମର ରଘୁନାଥ ଶିଅଳଙ୍କ ପୁଅ ସାନ ପୁଅ ଯିଏ ରହୁଛନ୍ତି ଜଗବନ୍ଧୁ ଶିଅଳ ସେ ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ ଏବଂ ଘରେ ଖାଇବାକୁ ନେଇକି କଣ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ତାଙ୍କ ବିଶେଷ କରି ତାଙ୍କ ପରିବାରରେ ଯେଉଁ ତାଙ୍କ ଭଉଣୀ ଏବଂ ତାଙ୍କ ବାପା ମା ତିନି ଜଣ ରୁହନ୍ତି ତାଙ୍କ ସହିତ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଗଣ୍ଡଗୋଳ ଭିତରେ ଯେତେବେଳେ ନିଶାସକ୍ତ ଅବସ୍ଥାରେ କୌଣସି ବୁଝିବା ଆଗରୁ ମାରପିଟା ଆରମ୍ଭ କରିଥିଲା ବାପା ମାଙ୍କୁ ସେତେବେଳେ ତାଙ୍କ ଭଉଣୀ ଏବଂ ତାଙ୍କ ବାପା ଘରୁ ଲୁଚି ପଳାଇ ଯାଇଥିଲେ ଗାଁ ଦାଣ୍ଡକୁ ଗାଁ ଦାଣ୍ଡରେ ସେ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ କିନ୍ତୁ ମା ତାଙ୍କର ଯିଏ ରହିଥିଲେ ମଣି ଶିଅଳ ଥିଲେ ସେ ଘରୁ ଯାଇନଥିଲେ କିନ୍ତୁ ଇଏ ତାଙ୍କର ଯିଏ ପୁଅ ରହିଛନ୍ତି ଜଗବନ୍ଧୁ ଶିଅଳ ସେ ନିଶାସକ୍ତ ଅବସ୍ଥାରେ କିଛି ବୁଝି ନ ପାରି ଏକ ଧାରୁଆ ଅସ୍ତ୍ରରେ ଯେଉଁ କଟୁରୀ ରହିଛି କଟୁରୀ ଚୋଟରେ ମାଆକୁ କଟୁରୀ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ଯେତେବେଳେ ତାଙ୍କର ମାନସିକ ସ୍ଥିତି ଯେତେବେଳେ ଫେରିଥିଲା ସେତେବେଳେ ସେ ଜାଣିପାରିଥିଲେ ଯେ ମାଆକୁ ମା ମରିଯାଇଛନ୍ତି ବୋଲି ସେତେବେଳେ ସେ ଲୁଚି ସେଠାରୁ ପଳାଇ ଯାଇଥିଲା ଲୁଚି ପଳାଇ ଯାଇଥିବା ପରେ ଆଜି ଘଟଣାସ୍ଥଳରେ ଯିଏ ଖଇରା ଥାନା IIC ରହିଛନ୍ତି ସୁବ୍ରତ ଦାସ ରହିଛନ୍ତି ତାଙ୍କ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଏବଂ ଶବକୁ ଜବତ କରିଥିଲେ ଉଦ୍ଧାର କରିଥିଲେ ଉଦ୍ଧାର କରି ଶବକୁ ନେଇକି ମେଡିକାଲକୁ ଯାଇଛନ୍ତି ବ୍ୟବଚ୍ଛେଦ ପାଇଁ ଏବଂ ଘଟଣାସ୍ଥଳରେ ଯିଏ ତାଙ୍କ ସାନ ପୁଅ ରହିଛନ୍ତି ଜଗବନ୍ଧୁ ଶିଅଳ ସେ ଏକ ଗାଁ ଗ୍ରାମରେ ଗୋଟେ ଜାଗାରେ ଲୁଚିଥିବା ଅବସ୍ଥାରେ ପୋଲିସ ତାଙ୍କୁ କାବୁ କରିଛି ଏବଂ ଥାନାରେ ନେଇ ବର୍ତ୍ତମାନ ସେ ଅଟକ ରହିଛନ୍ତି ତେବେ ଏଇଭଳି ଘଟଣା ବାରମ୍ବାର ଘଟୁଛି କାରଣ ଯେଉଁଭଳି ରହିଛି ଖଇରା ଅଞ୍ଚଳରେ ଯେଉଁଭଳି ଚୋରା ମଦ ବେପାର ବାରମ୍ବାର ବୃଦ୍ଧି ପାଉଛି ଯାହାକୁ ନେଇ ଲୋକମାନେ ଧନ ଜୀବନ ନଷ୍ଟ ହେଉଛି ଏଇଭଳି ଘଟଣା ବାରମ୍ବାର ସୋର ଅଞ୍ଚଳ ତଥା ଗ୍ରାମାଞ୍ଚଳ ଏବଂ ଖଇରା ଅଞ୍ଚଳରେ ଦେଖିବାକୁ ମିଳୁଛି ବିସ୍ମି ନିହାତି ସଞ୍ଜୟ ସାମାନ୍ୟ ବଚସା ଅର୍ଥାତ ସାମାନ୍ୟ ବଚସାରୁ ଜୀବନ ଗଲା ମାର ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣ ସମସ୍ତ ସୂଚନା ପାଇଁ କର୍ଲାପାଟ ହାତୀ ମୋଡ଼କର କାରଣ ଖୋଜିବ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଚାରିଜଣିଆ ବିଶେଷଜ୍ଞ ଦଳ କରିବ ସ୍ଥିତି ଅନୁଧ୍ୟାନ ଆଜିଠୁ 22 ତାରିଖ ଯାଏଁ ବିଶେଷଜ୍ଞ ଦଳ କର୍ଲାପାଟ ଯାଇ ହାତୀ ମୋଡ଼କର କାରଣ ଖୋଜିବେ PCCF ଶଶିପଲ ଏନେଇ ସୂଚନା ଦେଇଛନ୍ତି ଏହାସହ ଡ୍ରୋନ୍ କ୍ୟାମେରା ଓ ଟ୍ରାପ୍ କ୍ୟାମେରା ଦ୍ୱାରା ଅନ୍ୟ ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ କରାଯାଉଛି ସେଥିପାଇଁ 2 ପ୍ରକାର ଡ୍ରୋନ୍ ବ୍ୟବହାର କରାଯାଉଛି ଗୋଟିକରେ ଥର୍ମାଲ ସେନ୍ସର ଲାଗିଛି ଯାହା ରାତିର ଗତିବିଧି ନିରୀକ୍ଷଣ କରିବା ସହିତ ତାପମାତ୍ରା ବିଷୟରେ ସୂଚନା ଦେବ
ଅନ୍ୟଟି ହାତୀର ଚଳପ୍ରଚଳ ଉପରେ ନଜର ରଖିବ। ସାହାଣା ରୋଗ ଏବଂ ହେମରେଜିକ୍ ସେପ୍ଟିସିମିଆରେ ହାତୀ ମୃତ୍ୟୁ ରାଜ୍ୟରେ ପ୍ରଥମ ଘଟଣା। ଏହି ରୋଗ ସାଧାରଣତଃ ଗାଈ ଗୋରୁଙ୍କୁ ହୋଇଥାଏ, ତେଣୁ ନିକଟରେ ଥିବା ଜନବସତିଙ୍କ ସମସ୍ତ ଗାଈ ଗୋରୁଙ୍କୁ ଟିକା ଦିଆଯାଉଛି। ହାତୀ ବ୍ୟବହାର କରୁଥିବା ଜଳାଶୟକୁ ମଧ୍ୟ ବିଶୋଧନ କରାଯାଇଛି ବୋଲି କହିଛନ୍ତି ପିସିସିଏଫ୍। ଆମର ଯେମିତି ଆମେ ତାଙ୍କର ମନିଟରିଂ ସର୍ଭିଲାନ୍ସ ଆମର ଲୋକ ତ କରୁଛନ୍ତି, ଅଧିକା ମ୍ୟାନ୍ ପାୱାର ବି ସେଠି ଲଗା ହେଇଛି, ତା ସାଙ୍ଗେ ସାଙ୍ଗେ ଆମର ଟ୍ରାପ୍ କ୍ୟାମେରା ଡ୍ରୋନ୍ର ସହାୟତା ବି ସେଥିରେ ନିଆଯାଉଛି। ଯେମିତି ଆଗରୁ ଆପଣଙ୍କୁ କୁହାହେଇଛି ସେ ୱାଟର୍ ବଡ଼ି ଗୁଡ଼ାକ ଯାହା ବି ଥିଲା ସେଠି ତାକୁ ଡିସ୍ଇନ୍ଫେକ୍ସନ୍ ବି କରାହେଇଛି, କାହିଁକି ଏଇଟା ସନ୍ଦେହ କରାଯାଉଛି କିନ୍ତୁ ପାଣି ମାଧ୍ୟମରେ ଏଇଟା ତାକୁ ଟ୍ରାନ୍ସମିଟ୍ ହେଇଛି। ମହଙ୍ଗା ଟ୍ରିପଲ ମର୍ଡର ଘଟଣାର ତଦନ୍ତ ସମ୍ପର୍କରେ ଡିଜିପିଙ୍କୁ ଚିଠି ଲେଖିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜନୈତିକ ହତ୍ୟା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଶ୍ୱେତପତ୍ର ମାଧ୍ୟମରେ ପୋଲିସ ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ମହଙ୍ଗା ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂ ବରାଳଙ୍କ ହତ୍ୟା ଏବଂ ସେମାନଙ୍କୁ ହତ୍ୟା କରିଥିବା ମୁଖ୍ୟ ଅପରାଧୀ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସଡ଼କ ଦୁର୍ଘଟଣାରେ ହୋଇଥିବା ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କେତେଦିନ ଯାଏଁ ବିଜେପି ନେତାମାନେ ରାଜନୈତିକ ହତ୍ୟାର ଶିକାର ହେବେ? ପୋଲିସ ଶାସକ ଦଳ ଚାପରେ ଆଇନ ମନ୍ତ୍ରୀଙ୍କୁ ଗିରଫ କରିବା ତ ଦୂରର କଥା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ମହଙ୍ଗା ହତ୍ୟାକାଣ୍ଡ ପରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଅଣ୍ଡରଗ୍ରାଉଣ୍ଡ କରି ରଖିଥିଲେ। ଓଡ଼ିଶାରେ ଅପରାଧ ହାର ବୃଦ୍ଧି ପାଇବାରେ ଲାଗିଛି। ଗାଡ଼ି ଦୁର୍ଘଟଣାରେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବା ବେଳେ କିପରି ତାଙ୍କ ବାଇକ୍, ମୋବାଇଲ୍ ଏବଂ ହେଲମେଟ୍ ସୁରକ୍ଷିତ ଥିଲା ବୋଲି ପ୍ରଶ୍ନ କରିଛନ୍ତି ସମୀର ମହାନ୍ତି। ଏହାସହ ଘଟଣାରେ 12 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ରହସ୍ୟମୟ ଭାବେ ମୃତ୍ୟୁ ହେବା ବଡ଼ ପ୍ରଶ୍ନବାଜୀ ସୃଷ୍ଟି କରିଛି। ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବା ବେଳେ ପୋଲିସ ତାଙ୍କୁ କାହିଁକି ଗିରଫ କରୁନାହିଁ ବୋଲି ମୃତକ ପରିବାର ଲୋକ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ତେଣୁ ଘଟଣାର ତଦନ୍ତ କେତେ ଦୂର ଆଗେଇଛି ତାର ତଦନ୍ତ ଆଗେଇବାକୁ ଦାବି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି କୋରାପୁଟ କୋଟିଆ ଘଟଣାକୁ ନେଇ ସୁପ୍ରିମକୋର୍ଟ ଶୁଣାଣି ହେବ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏଆର୍ଓଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ହୋଇଛି। ଆଲୋଚନାରେ ସମସ୍ତ ତଥ୍ୟ ରଖିଛନ୍ତି କୋରାପୁଟ ଜିଲ୍ଲାପାଳ। ଆଲୋଚନାର ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଅବଦାଲ ଏମ୍ ଅଖତାର ସୂଚନା ଦେଇଛନ୍ତି। କୋଟିଆ ବାସିନ୍ଦାଙ୍କ ଜୀବନ ଜୀବିକା ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ନିଆଁରେ ଜଳିଗଲା ସମ୍ପୂର୍ଣ୍ଣ କାଜୁ ଜଙ୍ଗଲ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ପୁବୁସାହି ଓ ନୂଆଗାଁ ମୌଜାରେ ଥିବା କାଜୁ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେଇଥିବା ଜଣାପଡ଼ିଛି। ଫଳରେ ପାଖାପାଖି 200 କାଜୁ ଓ ପଟାସ ଗଛ ସମ୍ପୂର୍ଣ୍ଣ ଜଳିଯାଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିନଥିଲା। ସ୍ଥାନୀୟ ଗ୍ରାମବାସୀ ନିଆଁକୁ ଆୟତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମନ୍ତ୍ରୀ ମାନିଲେ ରାଜ୍ୟରେ ରହିଛି ମଣ୍ଡି ସମସ୍ୟା। ଯେତେ ଲୁଚାଇଲେ ବି ଲୁଚୁନି ରାଜ୍ୟ ସରକାରଙ୍କ ମିଛ। ମଣ୍ଡି ଟୋକନ ଅବ୍ୟବସ୍ଥା ସହ ଦାଉ ସଜୁଛି ମିଲରଙ୍କ କଟନୀ ଛଟିର ଅଦୃଶ୍ୟ ଟ୍ୟାକ୍ସ, ଯାହାର ଫାଇଦା ଉଠାଇ ମାଲେମାଲ ହେଉଛନ୍ତି ଆନ୍ଧ୍ର ବେପାରୀ। ସେପଟେ ଅନ୍ନଦାତାଙ୍କ ପାଇଁ ନୂଆ ବିପଦ ଆଣିଛି ଅଦିନିଆ ବର୍ଷା। ମଣ୍ଡି ଆଜ୍ଞା ସବୁ ଧାନ ଲକ୍ଷ ଲକ୍ଷ ବସ୍ତା, ବିଶେଷ କରି ବରଗଡ଼ ଜିଲ୍ଲାରେ ବେଶୀ ଧାନ ଅଛି। କିଛି ଅସୁବିଧା ହେଇଛି ତାକୁ ସରକାର ଚିନ୍ତା କରୁଛନ୍ତି, ଅତି ଶୀଘ୍ର ତାକୁ ଯେମିତି ଧାନ ସବୁ ଉଠିବ ତାର ବ୍ୟବସ୍ଥା। ଶୁଣିଲେ ତ ମନ୍ତ୍ରୀ ମାନିଲେ ମଣ୍ଡି ସମସ୍ୟା, ରାଜ୍ୟ ସରକାର ମାନୁନି କିନ୍ତୁ ମନ୍ତ୍ରୀ ମାନିଗଲେ। ଅନ୍ନଦାତାଙ୍କ ଆନ୍ଦୋଳନକୁ ରାଜ୍ୟ ସରକାର କ'ଣ ଦେଖା? ସେପଟେ ଓଡ଼ିଶାର ଧାନ ଉପରେ ଆନ୍ଧ୍ରର ଆଖି। ଭଦ୍ରକରେ ଚିନ୍ତାରେ ମରୁଛି ଚାଷୀ, ଆଉ ଆନ୍ଧ୍ର ବେପାରୀ ହେଉଛନ୍ତି ମାଲେମାଲ। ସୀମାରେ ସମ୍ଭାଳି ପାରୁନାହାନ୍ତି, ସେପଟେ ଚାଷୀଙ୍କ ପରିଶ୍ରମରୁ ଫାଇଦା ନେଉଛି ଆନ୍ଧ୍ର ବେପାରୀ। ଏ ଦୃଶ୍ୟ ଭଦ୍ରକ ବାସୁଦେବପୁର ବିଦେଇପୁର ସେବା ସମବାୟ ସମିତିର। ଦୀର୍ଘ ଦିନ ଧରି ଏଠି ଏଭଳି ପଡ଼ି ରହିଛି ଧାନ ବସ୍ତା। ସେପଟେ ଧାନ ଉଠାଇବା ସମୟରେ ରହୁନାହାନ୍ତି ଅଧିକାରୀ, ଯାହାର ଫାଇଦା ଉଠାଇ କ୍ୱିଣ୍ଟାଲ ପିଛା 4-5 କେଜି କାଟୁଛନ୍ତି ମିଲର। ସୋସାଇଟିରେ ଅନ୍ଲାଇନ୍ରେ ମୋଟ 1,412 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ତେବେ ବଡ଼ କଥା ହେଉଛି 60,000 କ୍ୱିଣ୍ଟାଲ ଧାନ ଉଠାଇବାକୁ ଟୋକନ କଟାଯାଇଛି,
किंतु टार्गेट दिया जाय छि 41000 क्विंटल आ धान त जाम होइ गिरै छि धान आसुनी धान एने पूरा पूरी भर्ती रहै छि धान तो नू रात नै तो कथा गो आज काली रे कोन जन मा कोन करबे न हमर नू नांते हम त धान कर्ज कर के चास करथिनो आ धान त सोसाइटी वाला नू नांते आम धान तो पड़ रही है आम टार्गेट 2 तारीख थी आर टोकन भी रोना किसी कहना कहते सोमवार आस मंगलवार आस ए कौन टार्गेट नहीं बोले धान उठी पारे आमर तो सब बड़ सोसाइटी 6 पंचायत लोक बर्तमान उठी पार नहीं ये कि टोकन इश्यू हो पाखापाखि 62000-63000 बर्तमान सुधा हो सारी कि टार्गेट अच्छी सब 36000 सब किणा सरी संबलपुर कुचिंडा रे चासिंग का आगरे नुआ विपद वर्षा अदिनिया वर्षा दुख को आहुरी पढ़ाई छि पानी रे आखी आगरे ओदा हे छि वर्षकर परिश्रम सुपनपाली मंटी रे 1500 बस्ता पड़ी रही छि सेपरी ऊपर खंडर विभिन्न मंटी रे भी समान दृश्य झाकुने आगो को बड़ आंदोलन रो चेतावनी देछंती अन्नदाता कालीर वर्षा रे जेन प्रकार पवन आला आज्ञा से पवन रे पूरा सब जरी पलिथन सब उड़े नहींगला दरी आउ सब धान भिजी जाइए इतार विहित व्यवस्था आपन तो किसी करबार नहीं आम के अनशन कलु एत ये कर सरकार के दुख जनालु चाषी को आउ मान मुडे ध्यान दौना सरकार ताकर मान निहाती पक्ष चाषी को एत अवहेलित तो करूँ जे चाषी इंपाय मान प्रशासन ही मान सरकार ही दायी से सब कुड़ी देने सब आज्ञा कंक्रीट नुहे उपरे छाउनी नहीं न किसी नहीं न जदि आमर व्यवस्था आमर एंता रहे आ सरकार जदि आमर उपरे चाषी मान उपरे जदि सहयोग नहीं कर ताले आमे विगत दिन रे निहाती रूपे आईन रो आश्रय नेमु आज्ञा आउ आमर पंथा नाइन आम लास्ट पंथा आम अनशन करूँ आंदोलन कलु सब करूँ न सब एखे आईन उपरे आम कारबार करमु राज्य रे कांदुची चासी वर्षा पाई नुआ विपद आसी सरकार सुनु नहंती आंध्र बेपारी फायदा उठाउछते दीर्घ दिन थरी आंदोलन व अभियोग हेउतिले बे सरकार चु किंतु ग्राउंड रियलिटी व मंत्री सुशांत सिंह का बयान ही कहुछे चासी को केवल चिकिणिया कथा कही चकमा देउछंती राज्य सरकार भुवनेश्वर दिव्यज्योति महांति कुचिंडारु समरंजन थल व वासुदेवपुर प्रशांत कुमार दासों की रिपोर्ट अर्गस न्यूज समस्तर छि बुलेटिन के रखिबा अधिक पई आपण विजिट कर पारबे वेबसाइट अर्गस न्यूज नमस्कार।